90 ମ୍ୟାଚ୍ କରିବା ସମ୍ଭବ। 90 ମ୍ୟାଚ୍ ବହୁତ କଷ୍ଟସାଧ୍ୟ, ରିସ୍କ ବି ରହିଥାଏ। ଦୁଇ ଦକ୍ଷିଣ ଶେଷଦେବ ସାହୁ ଏବଂ ସୁନା ଭାଇ ଭାଇ ଶାନ୍ତି ଶୃଙ୍ଖଳା ଜାରି ରଖନ୍ତୁ। ଭାଇ ଖେଳ ଜାରି ରଖିବେ। କ୍ରିକେଟ ହେଉଛି ଭାଇଚାରାର ଖେଳ, ବନ୍ଧୁତାର ଖେଳ। भाई डिसिप्लिन मेंटेन करନ୍ତୁ। ଏମିତି ହୁଏ ऑडियंस के जाता है भाई। हेलो हेलो भाई ଏମିତି ହବ ମାନେ ଏମିତି ହବ। ଟିକେ ଶାନ୍ତି ଶୁଣନ୍ତୁ। ବାହାର ଲୋକ ଭିତରେ ପ୍ରବେଶ କରନ୍ତୁ ନାହିଁ, ଦୟାକରି କହୁଛି। ରକ୍ଷା କରନ୍ତୁ ପ୍ଲିଜ। ବାହାର ପିଲା କୌଣସି ବ୍ୟକ୍ତି ପସନ୍ଦ ନାହିଁ। ମଦନ ଭାଇ ଡିସିପ୍ଲିନ୍ ହେଇଯାଇଛନ୍ତି। ଆଉ ମାନିବାକୁ ପଡ଼ିବ ଯୋଉଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଖାଲି ଓଡ଼ିଶା କାହିଁକି ପୁରା ଇଣ୍ଡିଆ ସାରା ଏବେ ଆଟାକ୍ କରୁଛନ୍ତି। ମୋ ସୁନାର ଗାଁ କଣ କାଲୁଣୀ ଗୁଡ଼ା ଆଉ ମଦନ ଭାଇ